ଦେଖନ୍ତୁ ବାରବାଟୀ କଟକ ହେଉଛି ଗୋଟିଏ ବଡ଼ ବିଜେଡ଼ିର ଗୋଟିଏ ବଡ଼ ଗଡ଼। କୌଣସି କାରଣରୁ ଗତଥର ଆମର ଏଠୁ ବିଧାୟକ ହାରି ଯାଇଥିଲେ। ଆମର ଆଲୋଚନା କରିବାର ତଥ୍ୟ ଥିଲା ବିଜୁ ଜନତା ଦଳର ଆଗାମୀ ନିର୍ବାଚନରେ ଯେଉଁ ପ୍ରଚଣ୍ଡ ବିଜୟ ହେବ ସେଥିପାଇଁ ବାରବାଟୀ କଟକର ଭୂମିକା ଅତ୍ୟନ୍ତ ଜରୁରୀ ରହିବ। ତେଣୁ ସମସ୍ତେ କର୍ପୋରେଟର ଏବଂ ନେତାମାନେ ଯେଉଁମାନେ ଆସିଥିଲେ ସେମାନେ ନିଜ ଭିତରେ ବିଚାର ବିମର୍ଶ କରି ନିଷ୍ପତ୍ତି କଲେ ଆଗକୁ ଯେଉଁ ନିର୍ବାଚନ ରଣନୀତି କେମିତି ନେବେ, ତାଙ୍କର ଯୋଗଦାନ କ'ଣ ରହିବ ଏବଂ କିଭଳି ବିଜୁ ଜନତା ଦଳକୁ ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ସରକାରକୁ ଷଷ୍ଠ ଥର ପାଇଁ ଓଡ଼ିଶାରେ ଉପସ୍ଥାପିତ କରିବେ ସେ ବିଷୟରେ ଆଲୋଚନା ହେଲା। ହଁ ସତ କଥା ଆଜ୍ଞା, ଆପଣ ଯେଉଁ ଖେଳ ଖେଳିବେ ସେ ଖେଳରେ ବିଭିନ୍ନ ପ୍ରକାର ପରିବର୍ତ୍ତନ ହେବ। ଦେଖୁ ସେ ଅନୁସାରେ ଆଡ଼ଜଷ୍ଟ ଯିଏ କରିପାରିବ ସିଏ ହେ ଆଉଟଷ୍ଟାଣ୍ଡିଂ ବ୍ୟାଟ୍ସମ୍ୟାନ୍, ବୁଝିଲେ ନା। ତେଣୁ ସେ ଯାହା କହିଲେ ସତ କହିଲେ, କିନ୍ତୁ ମୁଁ ଜାଣିବାରେ ବ୍ୟାଟ୍ସମ୍ୟାନ୍ ସମସ୍ତେ ନିଜ ନିଜର ଖେଳକୁ ଆଡ଼ଜଷ୍ଟ କରି ଖେଳନ୍ତି, ପିଚ୍ ଅନୁସାରେ, ବୋଲର ଅନୁସାରେ ଏବଂ ନିଜ ଟିମ୍ର ସ୍କୋର ଅନୁସାରେ ମଧ୍ୟ, ବୁଝିଲେ ନା ଆଜ୍ଞା। ମୁଁ ଏଇଟା ପ୍ରଥମ ଥର ମୁଁ କେବଳ ନୁହେଁ, ଆଉ କାହାକୁ ମୁଁ ଦେଇଥିଲି ଉଦାହରଣ ଦେ ରୋନାଲ୍ଡ ରିଗେନ୍ ଆମେରିକାରେ ଗୋଟିଏ ଚଳଚ୍ଚିତ୍ର ଆକ୍ଟର ଥିଲେ, ସେ ବି ଆମେରିକାର ପ୍ରେସିଡେଣ୍ଟ ହୋଇଥିଲେ। ତେଣୁ ମୁଁ ପ୍ରଥମ ଲୋକ ନୁହେଁ ଯିଏ ଅନ୍ୟ କ୍ଷେତ୍ରକୁ, ନିର୍ବାଚନ କ୍ଷେତ୍ର ବା ରାଜନୀତିକୁ ଆସିଛି। ଏଥିରେ ଆମର ଦଳର ଏବଂ ନେତାମାନଙ୍କର ସମସ୍ତଙ୍କର ଅଭୂତପୂର୍ବ ସହଯୋଗ ଅଛି ଏବଂ ମୁଁ ପିଲାବେଳୁ ଭଲ ଷ୍ଟୁଡେଣ୍ଟ ଥିଲି, ନୂଆ ସବଜେକ୍ଟ ଜଲ୍ଦି ଶିଖିଯାଏ, ସେଥିରେ ବ୍ୟସ୍ତ ହେବାର ନାହିଁ। ଦେଖନ୍ତୁ ରଣନୀତି ମୁଁ ଥୋଡ଼ି ନା ଟେଲିଭିଜନ ଆଗରେ କହିବି କ'ଣ ରଣନୀତି ହେବ। ଆମର ଗୋଟିଏ ସିମ୍ପଲ୍ ରଣନୀତି ଅଛି, ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ 25 ବର୍ଷ ହେଲା ଓଡ଼ିଶାର ବିକାଶ କରିଛନ୍ତି, ଆଗାମୀ ବର୍ଷମାନଙ୍କରେ ବିକାଶ ଚାଲି ରହିବ। ମହିଳାମାନଙ୍କ ପାଇଁ, ଯୁବକମାନଙ୍କ ପାଇଁ, ଛାତ୍ରଛାତ୍ରୀଙ୍କ ପାଇଁ, ଆପଣମାନଙ୍କ ସ୍ୱାସ୍ଥ୍ୟ ପାଇଁ, ସମସ୍ତଙ୍କ ପାଇଁ ଅଶେଷ କାମ କରିଛନ୍ତି। ଆଗାମୀ ଦଶକ ଓଡ଼ିଶା ପାଇଁ ଯୁବକମାନଙ୍କର ଦଶକ ହେବ। ଆମେମାନେ ନକାରାତ୍ମକ ରାଜନୀତି ନକରି ରାଷ୍ଟ୍ର ନିର୍ମାଣ ପାଇଁ, ରାଜ୍ୟ ନିର୍ମାଣ ପାଇଁ, କଟକର ନିର୍ମାଣ ପାଇଁ କାମ କରିବୁ। ଆଲତୁ ଫାଲତୁ ବେକାର କଥା ପାଇଁ ଆମ ପାଖରେ ସମୟ ନାହିଁ, କାହିଁକି ନା ଆମର ମାନ୍ୟବର ମୁଖ୍ୟମନ୍ତ୍ରୀ କଥା କମ୍ କହନ୍ତି, କାମ ବେଶୀ କରନ୍ତି। ଆଜ୍ଞା ମୋର ଆଶା କରିବି, ଆଉ ଯଦି ମୋ ବ୍ୟାଟିଂ କୋଟି ତ୍ରୁଟି ରହୁଥିବ ଆଗରୁ କହିଦେବେ ଯେ ଏମିତି ଟିକେ ଖେଳନ୍ତୁ, ସାଇଡ୍ ଗ୍ଲାନ୍ସ ମାରିଦିଅନ୍ତୁ, ରିଭର୍ସ ସୁଇପ୍ କରିଦିଅନ୍ତୁ, ତା ବି କରିଦେବି। ଥ୍ୟାଙ୍କ ୟୁ ସୋ ମଚ୍। ହଁ ବହୁତ ବଢ଼ିଆ ବଢ଼ିଆ କୋଚ୍ ଅଛନ୍ତି, ବିଜୁ ଜନତା ଦଳରେ ଏତେ ଦିଗ୍ଗଜ ନେତା ଅଛନ୍ତି, ଏତେ ତାଙ୍କର ଅନୁଭୂତି ଅଛି, ତେଣୁ ସେମାନେ ଆଉଟଷ୍ଟାଣ୍ଡିଂ କୋଚ୍। ୱାନ୍ ଅଫ୍ ଦି ଆଇଏଏସ୍ ଅଫିସର ଜଏଣ୍ଟ ପିଏସ୍ସି ଗୁରୁକୁଲ ଦ ବେଷ୍ଟ ବୋର୍ଡିଂ ସ୍କୁଲ ଫର୍ ପ୍ଲସ୍ ଥ୍ରୀ ଟିଚିଂ ଆଣ୍ଡ କୋଚିଂ ବାଇ ବାଜିରାଓ ଆଇଏଏସ୍ ଏକାଡେମୀ। କଲ୍ 9438782020।